ବରା ପକୋଡ଼ି ବିସ୍କୁଟ ଖାଇଦେଲେ ଗଲା। ଇଏ ଆମ ପୁରୁଷ ଗୁଡ଼ାକ ଓଡ଼ିଶାର ଆମେ ଆମେ କାଙ୍ଗାଳ ହେଇଗଲୁଣି। ଆମେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲୁଣି, ଯାହା ପଇସା ଆଣିବ ଆମେ ବଞ୍ଚିବୁ, ଯାହା ପଇସା ଆଣିବ ଆମେ ବଞ୍ଚିବୁ। ନବୀନ ପଟ୍ଟନାୟକ ବେଳେ ପଠେଇଦେଲେ ସମସ୍ତେ, ଏ ଯା ଗୋଷ୍ଠୀ ପଇସା ନିଅ, ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଏଇ ପିଠା କରିକି ଦିଅ ସବୁ, ସବୁ ଏମଏଲଏ ମନ୍ତ୍ରୀ ଖାଲି ପିଠା ଦେଲେ। ଏଇ ଯେଉଁ ସ୍ତ୍ରୀ ଲୋକମାନେ ଆମର, ତାଙ୍କ ସ୍ୱାମୀ କେଉଁଦିନ କରିଦେଇଥିଲେ ପିଠା, ତାଙ୍କ ଶ୍ୱଶୁରକୁ ଦେଇଥିଲେ। ଛି ଛି ଛି, ଏଗୁଡ଼ାକ ଅଲାଜୁକ ଯୋଜନା। ଅଲାଜୁକ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଅଲାଜୁକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନରେ ଆସି ଏ 28 ଟଙ୍କା ଲେଖା ବାଣ୍ଟି ଦେଇ ଭିକାରୀ ଭଳିଆ ଆମ ଭଉଣୀମାନଙ୍କୁ ଭାବି ଫୋପାଡ଼ି ଦେଇ ଯାଇଛନ୍ତି। ହେଳା ହିସାବକୁ ନୁହଁ ଏ, ସେ କିଛି ନୁହଁ, ସେ କାମକୁ ନୁହଁ। 28ଟା ଟଙ୍କା ଦିନକୁ ଛାଡ଼େ ଯୋଜନା, ଏକଦମ ଫାଲତୁ ଯୋଜନା, ବେକାର ଯୋଜନା। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମତ ରଖିଲେ କି ରଙ୍ଗ ପରିବର୍ତ୍ତନକୁ ନେଇ? ନା ନାଇଁ, ହରିଚନ୍ଦନ ଭଲ ଲୋକ, ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଦ୍ର ରୟାଲ ଫ୍ୟାମିଲି ଲୋକ। କିନ୍ତୁ ଏ ତାଙ୍କର ସିଆଡ଼ୁ ଆଉଛି ନା। ଏଠି ମୁଖ୍ୟମନ୍ତ୍ରୀ 5 ଜଣ, ନିଜେ ହେଲେ ନରେନ୍ଦ୍ର ମୋଦି ଗୋଟେ ମୁଖ୍ୟମନ୍ତ୍ରୀ। ଏ ମୋହନ ଆଦାନୀକି ଦେଇଦେ ଗୋପାଳପୁର ନା ହଜୁର ସାଥି ନେଇ ସା ଏ ଗୁଜୁରାଟୀ ଓମ୍ଫାଡ଼କୁ ଦେଇଦିଅ ଦେଲୁ। ଏ ସା କହିବ ଆଉ କହୁଛି ନା କହିବନି? କହୁଛି। ମୋଦି କହିଲା ଆଗ, ସା କହିଲା ପଛରେ। ତାପରେ ସେ ଧର୍ମେନ୍ଦ୍ର, ଏ ରଙ୍ଗ ବୋର୍ଡ଼ ନେଳିକି ଛାଡ଼ିକି ସବୁ ସ୍କୁଲରେ ହଳଦୀ ବୋର୍ଡ଼ ଆଜ୍ଞା। ତେଣୁକରି ଏ ସରକାରର ବି କିଛି ଅଛି। ଆଉ ଯିଏ ରଙ୍ଗ ବଦଳିଛି ସେ ଯାଇଛି। ଇଏ ରଙ୍ଗ ତାଙ୍କ ପେଡ଼ିରେ ନୁହଁ, ନବୀନ ପଟ୍ଟନାୟକ ତା ପେଡ଼ିରୁ ବଳୁନଥିଲା, ଆଉ ଇଏ ମୋହନ ତା ପେଡ଼ିରୁ ଦବନି। ତାର କୋଉଠି ପେଡ଼ି ଥିଲା ଯେ ଦବ? ୟାର ବିଜୁ ପଟ୍ଟନାୟକ ପେଡ଼ି ଥିଲା, ୟାର ଏଡ଼ିକି ଟିକେ ପେଡ଼ି, ଆମଠୁ ଛୋଟ ପେଡ଼ି ମୋହନ, ଏଡ଼ିକି ଟିକେ ପେଡ଼ି ଆମର ବରୁ ମେଲା। ଆଉ ବିଜୁ ପଟ୍ଟନାୟକ ଭଳିଆ କ'ଣ ହାବା? ତେଣୁ ଯିଏ ଯେତିକିର ଲୋକ, ରଙ୍ଗ ଯିଏ ବୋଳିବ ସେ ବିଦାୟ ହବ। ହଁ, ସବୁ ଚେଞ୍ଜ ପୁରା ହବ। ଗୁଜୁରାଟ ଲୋକ ଆସି ଚେଞ୍ଜ କରିବେ। ଓହୋ, ଯାହା ହଉ, ଶଳା ଇନ୍ଦ୍ର ବି ଏମିତି ସୁଖ କରିନଥିବ, ରାବଣ ବି ଏମିତି ରାକ୍ଷସ ହେଇ ସୁଖ କରିନଥିବ, ଦୁର୍ଯ୍ୟୋଧନ ବି ଏତେ ବଳିଆ ହେଇ ସୁଖ କରିନଥିବ। ଆରେ ଆରେ ବାପରେ, ଏଭଳିଆ ଅଛନ୍ତି। ହଉ ହଉ, ଥାନ୍ତୁ ଥାନ୍ତୁ। ମୁଁ ଜାଣିନି, ତଥ୍ୟ ସଂଗ୍ରହ କଲେ କହିବି। ହେଇଥିବ ହେଇଥିବ, ହେଇ